ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ଅକ୍ଟୋବର 2020। ଆଜିର ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ନୂଆ କରି ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ଦେଖନ୍ତୁ କୋଶ୍ଚିନ୍ ନମ୍ବର ୱାନ୍, ଲେଣ୍ଟିନ୍ ପେପର୍ ଡାଲି ଖୁରସିନ୍ ଗେଟ୍ସ GI ଟ୍ୟାଗ୍ ଫ୍ରମ୍ ହ୍ୱିଚ୍ ଷ୍ଟେଟ୍। ମସୁର ଡାଲି ଡାଲ ଖୁରସିନ୍ କେଉଁ ରାଜ୍ୟରୁ GI ଟ୍ୟାଗ୍ ପାଇଥାଏ? ଆନ୍ସର୍ ହେଉଛି ସିକିମ୍। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର ଟୁ, ହାଉ ଲଙ୍ଗ୍ ୱିଲ୍ ୱାଇଲ୍ଡ ଲାଇଫ୍ ୱିକ୍ 2020 ବି ସେଲିବ୍ରେଟେଡ଼? ବନ୍ୟଜନ୍ତୁ ସପ୍ତାହ 2020 କେତେ ଦିନ ପାଳନ କରାଯିବ? ଆନ୍ସର୍ ହେଉଛି 2-8 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଥ୍ରୀ, ହ୍ୱିଚ୍ ଇଜ୍ ଦି କଣ୍ଟ୍ରି ଫାଷ୍ଟ 100% ସୋଲାର ପାୱାର ଏୟାରପୋର୍ଟ? ଦେଖନ୍ତୁ, ଦେଶର ପ୍ରଥମ 100% ସୋଲାର ଚାଳିତ ବିମାନ ବନ୍ଦର କେଉଁଟି? ଆନ୍ସର୍ ହେଉଛି ପୁଦୁଚେରୀ। ନେକ୍ସଟ କୋଶ୍ଚିନ୍, ହୁମ୍ ଡିଡ୍ ଦି ICC ଗିଭ୍ ଦି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼? ICC କାହାକୁ ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲା? ଆନ୍ସର୍ ହେଉଛି ରତନ ଟାଟାକୁ। କୋଶ୍ଚିନ୍ ନମ୍ବର ଫାଇଭ୍, ହ୍ୱିଚ୍ ଷ୍ଟେଟ୍ ଷ୍ଟାର୍ଟେଡ଼୍ ଏ କମ୍ପେନ୍ ଆଗେନ୍ଷ୍ଟ ୱାର୍ ପଲ୍ୟୁସନ୍? ଦେଖନ୍ତୁ, କେଉଁ ରାଜ୍ୟ ଯୁଦ୍ଧ ପ୍ରଦୂଷଣ ବିରୋଧରେ ଅଭିଯାନ ଆରମ୍ଭ କଲା? ତ ଆନ୍ସର୍ ହେଉଛି ଦିଲ୍ଲୀ। ନେକ୍ସଟ କୋଶ୍ଚିନ୍, ହୁ ଇନାଗୁରେଟେଡ଼୍ ଦି ରାଇଜ୍ 2020 ସମିଟ୍? ରାଇଜ୍ 2020 ଶିଖର ସମ୍ମିଳନୀକୁ କିଏ ଉଦ୍ଘାଟନ କରିଥିଲେ? ଆନ୍ସର୍ ହେଉଛି PM ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ନେକ୍ସଟ କୋଶ୍ଚିନ୍, ହ୍ୱିଚ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଲଞ୍ଚ ଟେଲିମେଡ଼ିସିନ୍ ସଫ୍ଟୱେୟାର୍? କେଉଁ ଭାରତୀୟ ଟେକ୍ନୋଲୋଜି ପ୍ରତିଷ୍ଠାନ ଟେଲିମେଡ଼ିସିନ୍ ସଫ୍ଟୱେୟାର୍ ଲଞ୍ଚ କଲା? ଆନ୍ସର୍ ହେଉଛି IIT ଖରଗପୁର। ନେକ୍ସଟ କୋଶ୍ଚିନ୍, ହୁ ବିକମ୍ ଦି ଥାର୍ଡ ପ୍ଲେୟାର୍ ଟୁ କମ୍ପ୍ଲିଟ୍ 5000 ରନ୍ସ ଇନ୍ ଆନ୍ IPL ମ୍ୟାଚ୍? IPL ମ୍ୟାଚ୍ରେ 5000 ରନ୍ ପୂରଣ କରିବାରେ ତୃତୀୟ ଖେଳାଳି କିଏ? ତ ଆନ୍ସର୍ ହେଉଛି ରୋହିତ ଶର୍ମା। ନେକ୍ସଟ କୋଶ୍ଚିନ୍, ହାଜି ହୁସେନ ଆନ୍ସାରୀ ପାସ୍ଟ ଆୱେ ହ୍ୱାଟ୍ ୱାଜ୍ ଏ ଫେମସ୍ ପର୍ସନ୍? ହାଜି ହୁସେନ ଅନ୍ସାରୀଙ୍କ ଦେହାନ୍ତ ହୋଇଛି, ଜଣେ ପ୍ରସିଦ୍ଧ ବ୍ୟକ୍ତି କ'ଣ ଥିଲେ? ତ ଆନ୍ସର୍ ହେଉଛି ପଲିଟିସିଆନ୍। ନେକ୍ସଟ କୋଶ୍ଚିନ୍ ଦେଖିବା, ହ୍ୱେନ୍ ୱାଜ୍ ଏ ୱାର୍ଲଡ ହାବିଟେଟ୍ ଡେ ସେଲିବ୍ରେଟେଡ଼? ବିଶ୍ୱ ବାସସ୍ଥାନ ଦିବସ କେବେ ପାଳନ କରାଯାଇଥିଲା? ଆନ୍ସର୍ ହେଉଛି 5 ଅକ୍ଟୋବର। କୋଶ୍ଚିନ୍ ନମ୍ବର 11, ହ୍ୱେନ୍ ୱାଜ୍ ଇଣ୍ଡିଆନ୍ ଏୟାରଫୋର୍ସ ଡେ ସେଲିବ୍ରେଟେଡ଼? ଅକ୍ଟୋବର ତା'ର ହେଉଛି ରାଇଟ୍ ଆନ୍ସର୍ ହେଉଛି 8 ଅକ୍ଟୋବର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।